ଏହି ଶାଗକୁ ଆମ ଅଞ୍ଚଳରେ ସୁନସୁନିଆ ଶାଗ ବୋଲି କୁହାଯାଏ। ଏହା ମୁଖ୍ୟତଃ ପାଣି କ୍ଷେତ ଯାକରେ ହୋଇଥାଏ। ଆପଣଙ୍କ ଅଞ୍ଚଳରେ ଏହି ଶାଗକୁ କ'ଣ ବୋଲି କୁହନ୍ତି ନିଶ୍ଚୟ ଜଣାଇବେ। ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଶାଗକୁ କିପରି ରନ୍ଧାଯାଏ। ଏହି ଶାଗ ରାନ୍ଧିବା ହେଉଛି ବହୁତ ସହଜ। ପ୍ରଥମେ ପିଆଜ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେବା। ତାପରେ ଲଙ୍କା ଦୁଇଟିକୁ ଆମେ ଲମ୍ବା ଲମ୍ବା କରି କାଟି ନେବା। ତାପରେ ତେଲରେ ସୋରିଷ ପକାଇ ସୋରିଷ ଫୁଟିବା ପରେ ସେହି କଟା ହୋଇଥିବା ପିଆଜକୁ ପକାଇବା। ପକାଇ ସାରିଲା ପରେ ଲଙ୍କାକୁ ପକାଇ ତାକୁ ଧିମା ଆଞ୍ଚରେ ଧୀରେ ଧୀରେ ଭାଜିବା। ଭାଜି ହୋଇସାରିଲା ପରେ ସୁନସୁନିଆ ଶାଗକୁ ପକାଇ ସେଥିରେ ଲୁଣ ଦେଇ ଧୀରେ ଧୀରେ ଭଲ ଭାବରେ ଭାଜିବା। ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି ଆମର ସୁନସୁନିଆ ଶାଗ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।